गाई सङ्गे बर्तमान बाहारिबु ଆଉ ଜିରାଙ୍ଗି ଦେଖିପାରୁଛନ୍ତି ଜାଗାରେ 3 ଜଣ ହେଇଛନ୍ତି ଏବେ ବର୍ତ୍ତମାନ ଆମେ 3 ଜଣ ହେଇଛୁ ଦେଖିପାରିବେ DJ Ranjit 5 from Tirhama. Ranjit Tirhama. DJ Ranjit 5 from Tirhama. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବୁଲିବା ପାଇଁ ହେଇଛି କିନ୍ତୁ ଏମିତି କେବେ ଯାଇନଥିବୁ ଦେଖନ୍ତୁ ଏମିତି ଯାଉଛ ଏମିତି ଠେଲା ହବ ଏମିତି ଠେଲା ହେଇକି ଏମିତି ଯାଉଛ ଦେଖନ୍ତୁ ଏଇଠି ସେ ପାଣି ଭିତରେ ଶୁଖିଛି ଦେଖ ବର୍ତ୍ତମାନ ଆମେ ଯାଉଛୁ ଏମିତି ଆମେ ଯାଉଛୁ ଆଉ ଭଲ ଭଲ ଦୃଶ୍ୟ ଦେଖିବେ যিশু নামে এ মন নাচে রে প্রভু নামে এ মন নাচে রে মনো নাচে রে যিশু নামে মনো নাচে রে মনো নাচে রে মনো নাচে রে প্রভু নামে মনো নাচে রে ସେହି ନାମେ ପରିତ୍ରାଣ ସେହି ନାମେ ଅନନ୍ତ ଜୀବନ ମନ ନାଚେ ରେ যিশু নামে মনো নাচে রে মনো নাচে রে মনো নাচে রে প্রভু নামে মনো নাচে রে
କରୁଛୁ ସମସ୍ତଙ୍କର ଆସିଲା କିନ୍ତୁ ଏ ଭାଇର ଆସିନି ମନ ଦୁଃଖ କରୁଛି ଆଉ ଏ ଭାଇର ବି ଆସିନି একদম ହେଇଛି